କୁମ୍ଭକାର ଆଖିରେ ଲୁହ ତାଲାଭଞ୍ଜକୁ ବୁଡ଼ିବାକୁ ବସିଲାଣି କୂଳ ବେଉସା। ଖୋର୍ଦ୍ଧା ଚିଲିକା ବ୍ଲକ ଅନ୍ତର୍ଗତ ଭଗବତୀପୁର ଗାଁରେ ଶହ ଶହ କୁମ୍ଭକାର ପରିବାର ରହୁଥିବା ବେଳେ ଲକ୍ଡାଉନ୍ ଯୋଗୁଁ ଏବେ ବଢ଼ିଲାଣି ପେଟ ଚିନ୍ତା। ଲକ୍ଡାଉନ୍ ଯୋଗୁଁ ମାଟି ସଂଗ୍ରହ କରିବାକୁ ଯାଇପାରୁନି କୁମ୍ଭାର, ସେପଟେ ଯାହା ସାମଗ୍ରୀ ତାହା ମଧ୍ୟ ବିକ୍ରି ହେଉନି, ବୁଡ଼ିବାକୁ ବସିଛି କୂଳ ବ୍ୟବସ୍ଥା। ଏଭଳି ପରିସ୍ଥିତିରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ଏମାନେ। ଯାହା ଆମ ଟେରାକୋଟାରେ ପରିବାର ପୋଷଣ ହେଉଥିଲା, ଏ ବିଶ୍ୱ ମହାମାରୀ ସକାଶେ ଯେଉଁ ସରକାରଙ୍କର ଲକଡାଉନ୍ ହେଲା, ଏଥିରେ ବହୁତ କ୍ଷତି ପହଞ୍ଚିଲା। କାରଣ ମାଟି ଆସିପାରିଲା ନାହିଁ, ଝାଟି ଆସିପାରିଲା ନାହିଁ, କାମରେ ବଜାରକୁ ମାଲ ଯାଇପାରିଲା ନାହିଁ, ତେଣୁ ଏଥିରେ ବହୁତ ଆମ ପରିବାରମାନେ ପ୍ରଭାବିତ ହେଲୁ, ଯେ କି ହାତରେ ଗୋଟିଏ ବି ପଇସା ରହିଲା ନାହିଁ। ତେଣୁ ସରକାର ବି ଯୋଗାଇ ଦେଲେ ତିନି ମାସ ପାଇଁ ଡାଲି ଚାଉଳ କିଛି ପଇସା, ଏଥିରେ କି ଗୁଜୁରାଣ ମେଟିବ? ଆମର ସବୁ ବୃତ୍ତିବାଡ଼ି ସବୁ ବନ୍ଦ ହେଲା, ମାଟି ଆଣିପାରିଲୁନି, ଝାଟି ଆଣିପାରିଲୁନି, ଯାହା ଗଢ଼ିଲୁ ବା ପୋଡ଼ିଲୁ ଥିଲା ଆମ ପାଖରେ, ଯାହା ଝାଟି ମାଟି ଥିଲା ତାକୁ ବି ବିକ୍ରି କରିପାରିଲୁ ନାହିଁ। କାରଣ ସରକାର ଲକଡାଉନ୍ କଲେ ଜଣଙ୍କ ବ୍ୟତୀତ ଜଣ ଏକାଠି ମିଶିପାରିବେ ନାହିଁ, ବିବାହ ବ୍ରତ ହେବ ନାହିଁ, ଆମ ଜିନିଷ ବିକ୍ରି ହେବ କେମିତି, ଆମେ ପରିବାର ପୋଷଣ କରିବୁ କେମିତି। ସେପଟେ ବେଗୁନିଆରେ ମଧ୍ୟ କୁମ୍ଭକାରଙ୍କ ସମାନ ଦଶା। ମାଟିରେ ହାଣ୍ଡି, କୁଡ଼ୁଆ, କଳସି, ପଲମ, ଦୀପ, ଘଡ଼ି, ଆଟିକା ଓ ସରା ଆଦି ଗଢ଼ି ତାକୁ ବିକ୍ରି କରି ଚଳୁଥିଲେ। ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ ଓ ସାକ୍ଷୀ ଗୋପାଳ ଆଦି ଦେବାଳୟଗୁଡ଼ିକୁ କୁମ୍ଭକାର ବିଭିନ୍ନ ମାଟିର ସାମଗ୍ରୀମାନ ଯୋଗାଇ ଆସୁଥିଲେ। ମାତ୍ର ଲକ୍ଡାଉନ୍ ଯୋଗୁଁ ସବୁ ବନ୍ଦ, ନା ପୂଜା ପର୍ବାଣି ଆୟୋଜିତ ହେଉଛି, ନା କୁମ୍ଭକାରର ସାମଗ୍ରୀ ବିକ୍ରି ହେଉଛି, ପରିବାର କେମିତି ଚଳାଇବେ ତାହାକୁ ନେଇ ଚିନ୍ତା ଘାରିଛି। ମୁଁ ବହୁତ କୋଡ଼ୁଆ ତିଆରି କରିଥିଲି, କିନ୍ତୁ ଲକଡାଉନ୍ ଲାଗି ଆମର ବେପାର ହୋଇପାରିଲାନି, କିନ୍ତୁ ମୁଁ ପୁରୀକୁ ବହୁତ ମାଲ ଦେଇଥିଲି ଆଗେ, ଏବେ ବର୍ତ୍ତମାନ ଦେଇପାରୁନି, ମୁଁ ବହୁତ ଅସୁବିଧାରେ ଅଛି, ବହୁତ ମାଙ୍କଡ଼ ଭାଙ୍ଗି ଦେଇଛି, ତାପରେ ବି ବର୍ଷାରେ ବି କ୍ଷତି ହୋଇଛି, କେତେବେଳେ ଭଙ୍ଗା ଭଙ୍ଗି ବହୁତ ଧନ୍ୟ, ଆମେ ଖାଇବାକୁ ଯୋଡ଼େ ବି ପାଉନୁ, ଯେଉଁଭଳିଆ ଅବସ୍ଥାରେ ଅଛୁ, ମୋ ପିଲାଙ୍କୁ ଧରି ମୁଁ ବହୁତ କଷ୍ଟରେ ଅଛି। ବର୍ତ୍ତମାନ ବେପାରୀ ବି ଗୋଟେ ଆଶା ନାହିଁ, ତ ଲକଡାଉନ୍ ସବୁ ଦୋକାନ ପତ୍ର ବନ୍ଦ, ଆଉ କ'ଣ କରିବୁ ଆମେ, ପଇସା ନା ଭାରି ହଇରାଣ। ଆଉ ଯେଉଁ କରିଥିଲୁ ବି ପୋଡ଼ିକି ଗଦେଇଛୁ, ଦୁଇ ତିନି ଚାରି ହଜାର ଟଙ୍କା ଗଦେଇଛୁ, ଆଉ ତ କେହି ନେବାର ନାହିଁ, ଘର ତ ଆଉ ନାହିଁ, ଯେଉଁ ଆମର ବଖରାଟା ଚାଳ ଘରକୁ ସେ ବଖରାଟା ସେଇଥିରେ ହାଣ୍ଡି ସେଇଥିରେ ସବୁ କରିକି ରହିଛୁ ଆଉ କ'ଣ। ହାଣ୍ଡି ମାଠିଆ ବେପାର କରିବା ତୁ, ସେମାନେ ଯେଉଁମାନେ ଗଢ଼ୁଥିଲେ ସେମାନେ ବି ଲକଡାଉନ୍ ଭିତରେ ବନ୍ଦ କରିଦେବି, ସେ ମାଲ ସେଲ୍ ନ ହୋଇପାରିବାରୁ ସେମାନେ ଗଢ଼ୁନାହାନ୍ତି ବି, ମୁଁ ଆଉ ମାଲ ନେଇକି କୁଆଡ଼େ ସେଲ୍ କରିପାରିନି, ସେଇ ବିଷୟରେ ମୁଁ କେମିତି ଚଳିବି ଏବଂ ସେଇ ଯୋଗୁଁ ସାହାଯ୍ୟ ମୁଁ ମାଗୁଛି। କରୋନା ମାଡ଼ରେ ପ୍ରଭାବିତ ହୋଇଛନ୍ତି ବୁଣାକାରମାନେ, ଠପ୍ ହୋଇ ପଡ଼ିଛି ଜୀବନ ଜୀବିକା। ବୟନ ଶିଳ୍ପ ପାଇଁ ଖୋର୍ଦ୍ଧାର ବୋଲଗଡ଼ ପ୍ରସିଦ୍ଧି ଲାଭ କରିଛି। ଏହି ଅଞ୍ଚଳରେ ବୁଣାକାର ଶ୍ରେଣୀଭୁକ୍ତ ରଙ୍ଗଣୀ ଓ ପାଟରା ଭଳି ବର୍ଗର ଲୋକେ ବୁଣାକାର ଭାବେ ନିଜର ଏହି କୌଳିକ ବୃତ୍ତିକୁ ପେସା ଭାବେ ଆପଣାଇ ନେଇଛନ୍ତି। ଦେଉଳି, ଦୁର୍ଗାପୁର, ସାନପଦର, ସୋମପୁର, ଧଳାପଥର, ଅସୁରଳା, ଆରିକିମା, ସାଗରଗାଁ, ରାସ୍ତୋଳ ଆଦି ଅଞ୍ଚଳରେ ଶହ ଶହ ବୁଣାକାର ପରିବାର ବସବାସ କରୁଛନ୍ତି। ଏହି ବୁଣାକାର ପରିବାର ମାଣିଆବନ୍ଧ ଶାଢ଼ୀ ଓ ବାନ୍ଧ ଶାଢ଼ୀ, ଲୁଙ୍ଗି, ଗାମୁଛା, ମଶାରୀ, ଚାଦର ଇତ୍ୟାଦି ବୁଣି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ମାତ୍ର କରୋନା ପାଇଁ ସବୁ ଠପ୍, ବିକ୍ରି ହେଉନି ଉତ୍ପାଦିତ ସାମଗ୍ରୀ। ଲକଡାଉନ୍ ହେଇଛି, ଆମକୁ ତ କିଛି ମିଳୁନି, ସୂତା ଫୁତା ହଇରାଣ ହେଉଛୁ, ବୁଣାବୁଣି ନାହିଁ, ଏମିତି ଆଉ ଅସୁବିଧା ଆମର ତ ଏଇ କାମ ଅସୁବିଧା, ଯାହା କେରେ ଅଧିକ ଆସି ବାଟିକି ସିଏ ବି ପଇସା ପତ୍ର ଦେଉନାହାନ୍ତି, ବଡ଼ ହଇରାଣ ହେଉଛୁ ଆଉ। ତିନି ମାସ ଭିତରେ ବର୍ତ୍ତମାନ ବୁଣାକାର ସମସ୍ୟା କିଛି ବୁଝିନାହାନ୍ତି, କୌଣସି ପ୍ୟାକେଜ୍ ନାହିଁ, କିଛି ନାହିଁ, ବୁଣାକାର ବର୍ତ୍ତମାନ ହତାଶ ଅବସ୍ଥାରେ, ତନ୍ତ କାଠ କିଛି ନାହିଁ ବୁଣାବୁଣି, ଆଉ ଯିଏ ବି ବୁଣୁଛି ମଜୁରୀ ନାହିଁ, ସୂତା ନାହିଁ, ବହୁତ ଦୁର୍ଦିନ ଅବସ୍ଥାରେ ବର୍ତ୍ତମାନ କାଟୁଛନ୍ତି। ଆମେ ପିଲା ଛୁଆ ଆଜ୍ଞା ଚଳିବା ଭାରି କଷ୍ଟ ହେଉଛୁ ଆଜ୍ଞା, ଆଉ କ'ଣ କରିବୁ, ଆଉ ଆମର ବୁଣାକାର ପରିଚୟ ଥାଇକି, ଓଡ଼ିଶା ସରକାରଙ୍କର ବୁଣାକାର ପରିଚୟ ତ ଥାଇକି ଆମେ ସରକାରଙ୍କର ସାହାଯ୍ୟ କିଛି ପାଇପାରୁ ନାହୁଁ। ଲକଡାଉନ୍ ଫଳରେ ଆମକୁ ସୂତା ମିଳିପାରୁନି କି ଲୁଗା ଆମେ ଯେଉଁ ବୁଣିକି ତିଆରି କରୁଛୁ ତାହା ମଧ୍ୟ ବିକ୍ରି ହୋଇପାରୁନି, ଏବଂ ମଜୁରୀ ମଧ୍ୟ କେହି ଦେଉନାହାନ୍ତି କି ଲୁଗା କେହି ନେଉନାହାନ୍ତି, ରାଜ୍ୟ ସରକାର ଆମ ପାଇଁ କିଛି ସାହାଯ୍ୟ ସହଯୋଗ କରିନାହାନ୍ତି। ବୃତ୍ତି ହରାଇବାକୁ ବସିଲେଣି କାରିଗର, ଆଉ ବୁଲୁନି କୁମ୍ଭାରର ଚକ, ସେହିପରି ବୁଣାକାରର ତନ୍ତ ମଧ୍ୟ ବନ୍ଦ।
ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କର ଓ ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ ଦ ଅର୍ଗସ୍ ଷ୍ଟଡି।